सीतापुरने आर 48 घंटा लागी इंटरनेट सेवा के बंद रखा जाय छी। 22 तारीख सकाल और 10 बजे तक इंटरनेट बंद रहबा। सेड़े आज पूरा जिला ने ब्रॉडबैंड लीज लाइन काम करबा। सकाल और 10 बजे नु बिलबुड़ार 5 बजे तक ब्रॉडबैंड लीज लाइन काम करबा। अलगा आड़े धीरे धीरे सुधरुछे संबलपुर ने स्थिति। लोक माने निजर निजर जहाँ भी जरूरी जिनिस घिनबार लागी घर बाहर के आसुछ। गलाकाल पहला थर लगी सकाल 7 बजे नु बिलबुड़ार 6 बजे तक 11 घंटा लगी कर्फ्यू ने ढिला दिया जाइथिला। किंतु जेहेतु गलाकाल बंद डाकरा दिया जाइथिला सेथिर लगी तार प्रभाव देखबार के मिली थिला। एबार किछि दिन भितरे आहुरी अधिका समय भी कर्फ्यू ने ढिला दिया जाई पारे बोली करी सूचना मिली छ। आमे काली आ परदिन अलग अलग स्टेक होल्डर्स मानन को साथे कथा हेलु, समाज रो अलग अलग लोक मानन को साथे कथा हेलु, पडा रे भी जाई के हम टीम्स माने इंटरेक्ट करले। ସମସ୍ତଙ୍କ ସାଥିରେ କଥା ହେଇକି ଏମିତି ଲାଗିଲା ଯେ ଶାନ୍ତି ପ୍ରକ୍ରିୟା ଯେଉଁଟା ଆମେ ଆରମ୍ଭ କରିଥିଲୁ ସେଇଟା ଏବେ ଠିକ୍ ଚାଲିଛି। ସମସ୍ତେ ଶାନ୍ତି ଚାହୁଁଛନ୍ତି ଏବଂ କିଛି ଅପ୍ରିୟ ଘଟଣା ବି ଏବେ ଘଟିନି। ସେଇ ସବୁ ଜିନିଷ ଧ୍ୟାନରେ ରଖିକି ଆମେ ନିଷ୍ପତ୍ତି ନେଲୁ ଯେ ଆଜି ସକାଳ 10:00 ଠୁ ସନ୍ଧ୍ୟା 5:00 ସୁଦ୍ଧା ବ୍ରଡ଼ବ୍ୟାଣ୍ଡ ଏବଂ ଲିଜ୍ ଲାଇନ୍ ସେବା ପୁରା ସମ୍ବଲପୁର ଜିଲ୍ଲାରେ ଷ୍ଟାର୍ଟ ହେବ। ତାହା ସାଥିରେ କିନ୍ତୁ ଗୋଟେ ଜିନିଷ ଅଛି ଯେ ମୋବାଇଲ ଇଣ୍ଟରନେଟ୍ଟା ସସ୍ପେଣ୍ଡେଡ଼ ରହିବ। ଏବେ ଆମର ଆଶା ହେଉଛି ଯେ ଏଇ ଯେଉଁ ବ୍ରଡ଼ବ୍ୟାଣ୍ଡ ଆଉ ଲିଜ୍ ଲାଇନ୍ ଖୋଲା ହେଇଛି ଏଇଟାକୁ ଲୋକମାନେ ରେସ୍ପନ୍ସିବିଲି ୟୁଜ୍ କରିବେ, ନିଜ କାମ ପାଇଁ ୟୁଜ୍ କରିବେ। କାହିଁକି ଆମ ପାଖରେ ଗୁଡ଼ାଏ କନ୍ସର୍ଣ୍ଣ ଆସିଥିଲା, ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରୁଥିଲେ ବା ଅନ୍ୟ କାମ କରୁଥିଲେ, ଅନ୍ୟ ସର୍ଭିସେସ୍ କରୁଛନ୍ତି, ସେଇଠି ଅସୁବିଧା ହେଉଛି। ଆମର ଆଶା ହେଉଛି ଏଇଟାକୁ ରେସ୍ପନ୍ସିବିଲି ୟୁଜ୍ କରିବେ। କିନ୍ତୁ ଯଦି ଆମେ ଦେଖିଲୁ ଯେ କିଛି ବି ଏମିତି ଘଟଣା ହେଉଛି ଯେ କିଏ ଏଇଟାକୁ ମିସ୍ୟୁଜ୍ କରୁଛନ୍ତି ବା କିଛି ଭୁଲ ରିୟୁମର୍ ସ୍ପ୍ରେଡ଼ କରୁଛନ୍ତି, ତ ଆମେ ଷ୍ଟ୍ରିକ୍ଟ ଲିଗାଲ୍ ଆକ୍ସନ୍ ନେବୁ ଇମିଡ଼ିଏଟଲି। ଇନଫ୍ୟାକ୍ଟ ଆମେ ଗୋଟେ ହେଲ୍ପଲାଇନ୍ ବି ଜାରି କରିଛୁ ଏବେ, ଟୋଲ୍ ଫ୍ରି ନମ୍ବର ଗୋଟେ ଅଛି 1800-345-6723। ମୁଁ ରିପିଟ୍ କରୁଛି 1800-345-6723। ତ କୌଣସି ରିୟୁମର୍ ବା କୌଣସି ଯଦି ଏମିତି ଜିନିଷ ଦେଖିଲେ ଯେଉଁଟାକି ସତ ନୁହେଁ ବା ଭେରିଫାଇ କରିବା ପାଇଁ ଚାହୁଁଛନ୍ତି ବା ରିପୋର୍ଟ କରିବା ପାଇଁ ଚାହୁଁଛନ୍ତି ଏଇ ନମ୍ବରରେ କରନ୍ତୁ। ଆମର କ୍ୱିକ୍ ରେସ୍ପନ୍ସ ଟିମ୍ସ ବି ଆଙ୍କ ସାଥିରେ ଟ୍ୟାଗ୍ ଅଛନ୍ତି, ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ। ଏହାଦେ ତ ହନୁମାନ ଜୟନ୍ତୀ ବାଇକ୍ ଶୋଭାଯାତ୍ରା ବିଲ୍କେ ଯେନ୍ ବି ଅଶାନ୍ତି ପରିସ୍ଥିତି ହେଇଥିଲା, କିଛି ଫେରାର ଲୋକଙ୍କୁ ବି ଗିରଫ କରବାର ଲାଗି ପୁଲିସ ଆଡ଼ୁ ଚେଷ୍ଟା ଚାଲିଛି। ଏବେ ନର୍ମାଲସି ଆସ୍ତେ ଆସ୍ତେ ଆସିଗଲାନି। ଲାଷ୍ଟ 3 ଡେଜ୍ରୁ କୌଣସି ପ୍ରକାର ଭାଇଲେଣ୍ଟ ଇନ୍ସିଡେଣ୍ଟ ରିପୋର୍ଟ ହେଇନାହିଁ। ଆମେ ବିଭିନ୍ନ କମ୍ୟୁନିଟିକୁ ଏଙ୍ଗେଜ୍ କରୁଛୁ, ବହୁତ ମିଟିଂ କରିସାରିଲେ କଲେକ୍ଟର ଜଏଣ୍ଟ ମିଟିଂସ। କାଲି ଆମେ 8 ଲୋକଙ୍କୁ ଡିଟେନ୍ କରିଛୁ, ତ ଆଗରୁ 91 ଥିଲେ ଏବେ 99। ସମ୍ବଲପୁରରୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।